ଜୟ ଜଗନ୍ନାଥ। ନମସ୍ତେ ଓଡ଼ିଶାର ଗଣିତ ଦର୍ଶକ, ଭଲରେ ଥାଆନ୍ତୁ ସମସ୍ତେ। ତ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ସମସ୍ତେ ଭଲରେ ଅଛୁ। ତ ଆପଣମାନେ ଜାଣିଛନ୍ତି ଏଇଟା ବର୍ଷା ସିଜିନ୍, ତ ଲୁଣି ସାହି ଯାତ୍ରା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଶୁଭକାମନା। ତ ବର୍ଷା ପାଇଁ ଆମର ତ ପ୍ରୋଗ୍ରାମ୍ ବନ୍ଦ ଥିଲା, ଏଇ ମାସରେ ମାତ୍ର 4 ପ୍ରୋଗ୍ରାମ୍ ହୋଇଛି। ତ ଆପଣମାନେ ଜାଣିଛନ୍ତି ଆଗକୁ ଆସୁଛି ଆମର ଗଣେଶ ପୂଜା, ଗଣେଶ ପୂଜାର ପ୍ରୋଗ୍ରାମ୍ ପୁରା ବୁକିଂ ସରିଲାଣି। ତ ନିଶ୍ଚୟ ଆପଣମାନଙ୍କ ପାଖରେ ଭେଟିଦେବୁ ଗ୍ରୀନ୍ ହଲ୍ ମାହୋଲ ବା ନାଟକ, ପ୍ରତ୍ୟେକ ଦିବସ ପ୍ରତ୍ୟେକ ଏରିଆର ବି ଭିଡ଼ିଓ ଆମେ ଆପଣମାନଙ୍କୁ ଦେବୁ। ଆଜି ଦେଖନ୍ତୁ ଆମେ ଆସିଛୁ, ଆପଣମାନେ ଜାଣିଥିବେ ଖଣ୍ଡପଡ଼ା ନିକଟସ୍ଥ କଳଟାଙ୍ଗି। ତ ଆଗକୁ ଏବେ ଆସିଥିଲୁ କଳକଙ୍ଗି, ତା ପାଖରେ ଯେ ଗ୍ରାମଟି କଳକଙ୍ଗି, ଏ କଳଟାଙ୍ଗି ନାଟକ ଚାଲିଛି ଆମର ରାମ ଜନ୍ମ ନାଟକ। ତ ଦର୍ଶକମାନଙ୍କର ଭିଡ଼ ସେପଟେ ଅଛି, ତ ଏଇଟା ଗ୍ରୀନ୍ ହଲ୍ର ମାହୋଲ। ତ ଆମର କଳାକାରମାନେ ସମସ୍ତେ ଅଛନ୍ତି, ଭାଇମାନେ ଛୋଟ ବଡ଼ ସମସ୍ତେ ଅଛନ୍ତି, ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଯଦି ଭଲ ପାଉଥାନ୍ତି ଆମ ଲୁଣି ସାହି ଯାତ୍ରାଧର କଳାକାରମାନଙ୍କୁ, ତ ଆମ ଚ୍ୟାନେଲ୍କୁ ଲାଇକ୍, ସେୟାର୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ଆମକୁ ସେ ଭଲ ପାଇବା ଦିଅନ୍ତୁ। ଆଉ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍ରେ, ଯେତେ ଭିଡ଼ିଓ ଯାଉଛି ଆପଣମାନେ ଦେଖନ୍ତୁ, ଆମକୁ ସେଇଭଳି ଭଲ ପାଇବା ଦିଅନ୍ତୁ। ନିଶ୍ଚୟ ଆଗକୁ ଆଗକୁ ଆହୁରି ଭଲ ଭିଡ଼ିଓ ଦେବୁ, ବା ପ୍ରତ୍ୟେକ ଜାଗା ପ୍ରତ୍ୟେକ ଏରିଆର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଦେଖୁଛି ଆମ ଗ୍ରୀନ୍ ହଲ୍ ଭିତରେ କେଉଁ କେଉଁ କଳାକାରମାନେ ଅଛନ୍ତି, ନିଶ୍ଚୟ। ତ ଏପଟେ ଦେଖନ୍ତୁ ଆମର ଅଛନ୍ତି ରାମ ଲକ୍ଷ୍ମଣ, ତ ବାବୁ ଭାଇ, ତା'ପରେ ଏପଟେ ଅଛନ୍ତି ସିଲୁ ଆବା ଆଜି, ତ ଏଇ ବହିରେ ଭରତ ଅଭିନୟ କରୁଛନ୍ତି ଆବା ଭାଇ। ଏପଟେ ବି କଳାକାରମାନେ ଅଛନ୍ତି, ଦେଖେଇବି ମୁଁ ଆପଣମାନଙ୍କୁ। ଏପଟେ ଅଛନ୍ତି ସୁକୁଡ଼ା ଭାଇ, ଯିଏକି ଆଜି ଶତ୍ରୁଘ୍ନ ଅଭିନୟ କରୁଛନ୍ତି, ଆଉ ଋଷେଶଙ୍କୁ ଅଭିନୟ କରୁଥିଲେ। ତ ଏଇ ନାଟକରେ ଟିକିଏ କାହିଁକିନା ଏଥିରୁ ଏ ବର୍ଷ ଦୁଇଟି ରୋଲ୍ରେ ଆମର ଚେଞ୍ଜ ହୋଇଛନ୍ତି, ସମସ୍ତେ ରୋଲ୍ରେ ଅଲଗା ଅଲଗା ଅଭିନୟ କରିବା ପାଇଁ ତ ବାଧ୍ୟ। କ'ଣ ସୁକୁଡ଼ା ଭାଇ କହିବ ଆଜି ଆମ ଚ୍ୟାନେଲ୍ ମାଧ୍ୟମରେ? ତ ଏପଟେ ଅଛନ୍ତି ଆମର ଆପଣମାନେ ଜାଣିଥିବେ, ମୁଁ ଆଗରୁ କହିଛି ଏବେ ବି କହିଛି, ଚିଲବୁଲ ହିରୋ ଆମ ଯାତ୍ରା ତରଙ୍ଗର ସିଲୁ ଭାଇ। ଆଉ ନାଟକ ଚାଲିଛି ରାମ ଜନ୍ମ ନାଟକ, ରାମ ଜନ୍ମ ନାଟକ ତ ଆପଣମାନେ ଜାଣିଛନ୍ତି, ଏବେ ବି କହି ରଖୁଛି ଲକ୍ଷ୍ମଣ, ସେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ସାନୁଜ ଲକ୍ଷ୍ମଣ ଅଭିନୟ କରୁଛନ୍ତି। ତ ସିଲୁ ଭାଇଙ୍କୁ ପଚାରିବା ଆସି କିଛି ଆମ ଚ୍ୟାନେଲ୍ ମାଧ୍ୟମରେ କହିବେ। ଜୟ ଜଗନ୍ନାଥ ପ୍ରିୟ ଦର୍ଶକ, ଯେପରି ମନେ ଭାଇ ଆପଣମାନଙ୍କୁ କହିଲି, ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ସାନ ବ୍ରତ ଲକ୍ଷ୍ମଣ କରୁଛି, ଯିଏକି ଅଛନ୍ତି ସ୍ୱୟଂ ଅନନ୍ତ ମୂରତି, ଅନନ୍ତ ନାୟକର ପ୍ରଥମ ଯାଇକି ସୌମିତ୍ରୀ, ଆଉ ତାପରେ ମୁଁ କରି ଆସିଛି, ଆଶା କରିଛି କି ଠାକୁରଙ୍କ ଆଶୀର୍ବାଦ ମୋତେ ରହିବ ଏବଂ ଆପଣଙ୍କୁ ଦର୍ଶନ କରିବ, ଆଉ ଯେତେ ଭଲ ଆସିଥିଲେ କାହିଁକିନା ଆପଣମାନଙ୍କ ଭଲ ଲାଗିବେ, ମୁଁ ଏପରି ଆଗକୁ ଆଗକୁ ବଢ଼ିପାରିବି, ଆପଣମାନଙ୍କର ମନ ଜିଣିପାରିବି। ଆଉ ଏତିକି କହିବି, ଆଜି ତ ଆମର ଆସିଅଛୁ କଳଟାଙ୍ଗି ନିକଟସ୍ଥ, କଳକଙ୍ଗି ନିକଟସ୍ଥ କଳଟାଙ୍ଗି ଗ୍ରାମକୁ, ଆମର ସେଠି ଚାଲିଛି ରାମ ଜନ୍ମ ନାଟକ, ଯେପରି ଆପଣମାନେ ଦେଖିବାର ଥିଲେ। ଆଉ ଆସି ଆଗକୁ ଆମର ଅତି ଅତି ଶୀଘ୍ର ଆପଣମାନଙ୍କ ଆଗରେ ଭେଟ ଦେବାକୁ ଯାଉଛି ଆମର ସୀତାଚରୀ ନାଟକ, ନିଶ୍ଚୟ ଆପଣମାନେ ଦେଖିବେ, ଯଦି ଭଲ ଲାଗେ ନିଶ୍ଚୟ ଜଣାଇବି। ଜୟ ବଡ଼ିକେଶ୍ୱର, ଜୟ ମହାପ୍ରଭୁ, ଜୟ ଜଗନ୍ନାଥ। ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ ଆମର ଛୋଟ ବାବାଜୀ, ତ ଆପଣମାନେ ଜାଣିଥିବେ ଛୋଟ ବାବାଜୀ ଗଣେଶ ଭାଇ, ତ ଶ୍ରବଣ କୁମାରରୁ ଗେଟପୁରରୁ ବର୍ତ୍ତମାନ ପଳେଇ ଆସିଛନ୍ତି ଗେଟପ ଛୋଟ ବାବାଜୀ ଅଭିନୟ। ଗଣେଶ ଭାଇ ଆଜି ନାଟକ ଚାଲିଛି କଳଟାଙ୍ଗି ଗ୍ରାମରେ, ତ ବହୁତ ଦିନ ପରେ ନାଟକ ଆଜି, ତ ଅଭିନୟ କରିବା ପାଇଁ କେମିତି କ'ଣ ଲାଗୁଛି? ଆପଣମାନେ ଦେଖିପାରୁଥିବେ ନାଲୁ ଭାଇ, ଯିଏକି ଆମ ଯାତ୍ରା ତେଣୁ ଏ ବର୍ଷର ହନୁମାନ ଅଭିନୟ କରୁଛନ୍ତି ନାଲୁ ଭାଇ। ତ ଆଗରୁ ଥିଲେ ମନୋଜ ଭାଇ, ଆପଣମାନେ ଜାଣିଥିବେ ରଣପୁରର ମନୋଜ ଭାଇ ହନୁମାନ ଅଭିନୟ କରୁଥିଲେ, ବଶିଷ୍ଠ ଅଭିନୟ କରୁଥିଲେ। ତ ଏଇ ନାଟକରେ ବର୍ତ୍ତମାନ ତାଙ୍କ ସ୍ଥାନ ପୂରଣ କରିଛନ୍ତି ନାଲୁ ଭାଇ, ତ ବଶିଷ୍ଠ ଅଭିନୟ କରୁଛନ୍ତି ଏଇ ନାଟକରେ ହନୁମାନ ଅଭିନୟ ଅନ୍ୟ ବହିରେ। ତ ନାଲୁ ଭାଇଙ୍କୁ ପଚାରିବା, ଆଜି ପ୍ରଥମ ପାଇଁ ପ୍ରଥମ ଥର ପାଇଁ ତାଙ୍କୁ ଏଇ ରାମଜନ୍ମ ନାଟକରେ ଓଡ଼ିଶାରେ ସୁଯୋଗ ଦିଆଯାଇଛି ବଶିଷ୍ଠ ଅଭିନୟ କରିବା ପାଇଁ, ତ କେତେ ସିଏ ଖୁସି ଅଛନ୍ତି, ତାଙ୍କ ମନରେ କେତେ ଆଗ୍ରହ ଅଛି ତାଙ୍କୁ ପଚାରିବା। ଜୟ ଜଗନ୍ନାଥ ସ୍ୱାମୀ ନାରାୟଣ, ଆମର ଆମ ଗାଁ ପାଖ କଳଟାଙ୍ଗିରେ ଗ୍ରାମରେ ଆଜି ରାମଜନ୍ମ ପରିବେଷଣ ହେଉଛି ଆମ ଗାଁ ପାଖରେ, ଆମ ଗାଁ ପାଖରେ ଆଜି ବହୁତ ଖୁସି ଲାଗୁଛି, ଗାଁ ପାଖ ବୋଲି
ଆଉ ଆଜି ରାମଜନ୍ମରେ ମୋତେ ଆଜି ବଶିଷ୍ଠ ରୋଗ ଦେଇଥିବାରୁ ଆଜି ମୁଁ ବହୁତ ଧନ୍ୟବାଦ, ବହୁତ ଖୁସି ଅଛି। ଆଶା କରିବି ମୁଁ ମୋର ବେଷ୍ଟ ଦେବାକୁ। ଆଉ ମୋ ଚ୍ୟାନେଲ ଚ୍ୟାନେଲ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ ଯେମିତି ହେଉ ଆମ ଚ୍ୟାନେଲକୁ ଆଗକୁ ଆଗ କେମିତି ବଢ଼ାନ୍ତୁ। ଆଉ ଆଉ ମୁଁ ସେଇ ଜାତ୍ରଙ୍କ ଯେମିତି ନାଁ କରିକିରି ଆସିଲା ସେମିତି ଉପରକୁ ମୋର। ତ ଆପଣମାନେ ଦେଖନ୍ତୁ ଆମର ଯିଏକି ରାମଜନ୍ମ ନାଟକର ମୁଖ୍ୟ ବିଶ୍ୱାମିତ୍ର, ଆପଣମାନେ ଜାଣିଥିବେ ରାମ ଲକ୍ଷ୍ମଣଙ୍କୁ ସବୁ ଆଗକୁ ପଥ ଦେଖିବା ପାଇଁ ହେଲେ ବିଶ୍ୱାମିତ୍ରଙ୍କର ହାତ ଅଛି। ଏ ରାମଜନ୍ମ ନାଟକରେ ଆପଣମାନେ ଜାଣିଛନ୍ତି, ନାଟକ ବି ଦେଖିଛନ୍ତି। ତ ସେଇ ଲୋକୀ ଭାଇ ବିଶ୍ୱାମିତ୍ର ଅଭିନୟ କରୁଛନ୍ତି। ଆଉ ଲୋକୀ ଭାଇଙ୍କୁ କହିବା କିଛି ପଦେ ଅଧେ ଆମ ଚ୍ୟାନେଲ ମାଧ୍ୟମରେ କହିବେ ଦର୍ଶକମାନଙ୍କୁ। ତ ସେ ଟିକେ ବ୍ୟସ୍ତ ଅଛନ୍ତି କାହିଁକିନା ଆଗ ସିନ୍ ତାଙ୍କର ଅଛି, ସେଥିପାଇଁ ଗେଟ୍ଅପ୍ ନେଉଛନ୍ତି ବର୍ତ୍ତମାନ। ଦେଖନ୍ତୁ ଆଉ ତ ଏପଟେ ଅଛନ୍ତି ଦୁର୍ଜୟ ଭାଇ, ଟିକୁ ଭାଇ, ସମସ୍ତ କଳାକାରମାନେ ଅଛନ୍ତି ଆପଣମାନଙ୍କୁ ଦେଖେଇଛି। ଆଉ ସେପଟେ ଯେହେତୁ ଏଇଟା ଗ୍ରୀନ୍ ହଲ୍ ଗୋଟିଏ ରୁମ୍, ବର୍ଷାଙ୍କୁ ସେପଟେ ଦିଆହେଇଛି ସ୍ଥାନ, ସେ ସେପଟେ ଅଲଗା ରୁମ୍ରେ ଅଛନ୍ତି। ମା ରୂପ ନେବେ, ତାଡ଼କୀ ରୂପ ବର୍ତ୍ତମାନ ମା ସୁର ଦାଦା ଆମର ପୁରା ଗେଟ୍ଅପ୍ରେ ଅଛନ୍ତି, ଆଗକୁ ଆହୁରି ଗେଟ୍ଅପ୍ ତାଙ୍କର ଚାଲିଛି। ତ ଆପଣମାନେ ଦେଖନ୍ତୁ ଯିଏକି ଯାତ୍ରା ତାଙ୍କର ରାମ ରୋଲାର ଆଜି ଏଇ ରାମଜନ୍ମ ନାଟକରେ ସେ ଘୋଷି ନାହାନ୍ତି, ସେଥିପାଇଁ ପ୍ରାକ୍ଟିସ୍ ଚାଲିଛି ତାଙ୍କର। ତ ଭରତ ଅଭିନୟ କରୁଛନ୍ତି, ସଖୀ, ପାର୍ବତୀ ପ୍ରତ୍ୟେକ ପ୍ରକାର ଅଭିନୟ କରୁଛନ୍ତି। ଆଉ ଗେଟ୍ଅପ୍ ଚାଲିଛି ବର୍ତ୍ତମାନ, ଗ୍ରୀନ୍ ହଲ୍ ଭିତରେ ଅଛନ୍ତି ଆବା ଭାଇ। ତ ଆବା ଭାଇ କ'ଣ କହିବା ଆଜି ନାଟକ ବିଷୟରେ? ଆପଣତ ଦର୍ଶକମାନଙ୍କୁ ନମସ୍କାର। ଟାଙ୍ଗି ଗ୍ରାମରେ ପ୍ରୋଗ୍ରାମ୍ କରିବା ଲାଗି ସେଠି ବଧୁର କଳାହାଣ୍ଡି ଗ୍ରାମରେ ବି ପ୍ରୋଗ୍ରାମ୍ କରୁଥିଲି, ତା ଗାଁ ପାଖରେ ଗ୍ରାମରେ ପ୍ରୋଗ୍ରାମ୍ କରୁଛି ଗ୍ରାମ ଜନ୍ମ ବହୁତ ଭଲ ଲାଗୁଛି। ଆଉ ଦର୍ଶକ ଅଛନ୍ତି ତ ଭିଡ଼ିଓ ଲାଇକ୍ କରି ଦେଖିଲି, ଲାଇକ୍ ସବସ୍କ୍ରାଇବ୍ କରିଥିଲି। ତ ଆପଣଙ୍କୁ କହି ରଖୁଛି ଆଜି ତ ରାମଜନ୍ମ ନାଟକ ଚାଲିଥିଲା ଆମର କଳଟା ବି, ତ କିଛି ସମୟ ପରେ ନାଟକ ସରିଯିବ। ତ ଆପଣଙ୍କର ପ୍ରିୟ ମନୋଜ ଭାଇ ମୁଁ ତ ଏଥିରେ ପଶୁରାମ ଅଭିନୟ କରୁଛି। ତ ଆଗରୁ ଆପଣଙ୍କୁ ଦେଖାଇଥିଲି ସୁବାହୁ ଅଭିନୟ, ତା'ପରେ ଅନ୍ଧମୁନି ଅଭିନୟ। ତ ପଶୁରାମ ଅଭିନୟରେ ମୋର ଗୋଟେ ସିନ୍ ବାକି ଅଛି, ଗୋଟେ ସିନ୍ ସରିଲା ପରେ ନାଟକ ସରିବ, ଶେଷ ଦୃଶ୍ୟ ରାମଜନ୍ମ ନାଟକର। ତ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ନିଶ୍ଚୟ ଆମକୁ ଭଲରେ ରଖିବ। ତ ଆପଣମାନଙ୍କର ସେ ଭଲ ପାଇବା ହିଁ ନାଟକ ଆଗକୁ ଆଗକୁ ଯିବାର ଅଛି। ତ ଆପଣମାନଙ୍କର ସେ ସ୍ନେହ, ମମତା, ହୃଦୟ ଭଳିଆ ଭଲ ପାଇବାରେ ହିଁ ଆମ ଯାତ୍ରା ତରଙ୍ଗ ଓଡ଼ିଶା ହିଁ ପରିବାର ଆଗକୁ ଆଗକୁ ଯାଉଛି। ତ ଏମିତି କେତେ ବହୁତ କଳାକାର ଆସିଛନ୍ତି, ବହୁତ କଳାକାର ଗଲେଣି ଫେରି। ତ ତଥାପି ଜାରି ରଖିଛୁ ନାଟକ ଆପଣମାନଙ୍କର ଭଲ ପାଇବା, ସେ ବାବାଙ୍କର ଆଶୀର୍ବାଦ, ଗଳିକେଶ୍ୱରଙ୍କର ତ ଗୁରୁ ଯିଏକି ରତ୍ନାକର ସାର ତାଙ୍କ ଚରଣ ଦ୍ୱାରା ଆମର ପ୍ରଣାମ, ତାଙ୍କ ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦରେ ନାଟକ ଚାଲିଛି। ଆପଣଙ୍କର ସେ ଭଲ ପାଇବା, ସେଇ ହୃଦୟ ଭରା ଦୁଃଖ ଭରା ପ୍ରେମ ଆମକୁ ଟାଣି ଆଣୁଛି ପ୍ରତ୍ୟେକ ଜାଗାକୁ, ପ୍ରତ୍ୟେକ ସ୍ଥାନକୁ। ତ ସେଇ ଭଲ ପାଇବା ଦିଅନ୍ତୁ। ମନଙ୍କର ପ୍ରିୟ ମନଙ୍କ ଭାଇ ରହୁଛି, ଚ୍ୟାନେଲଟିକୁ ଲାଇକ୍, ସେୟାର୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା।